ସେପଟେ ଗୋବିନ୍ଦର ଆତ୍ମହତ୍ୟା ପରେ ମମିତା ମେହେରଙ୍କ ପରିବାର ଲୋକେ ମୁହଁ ଖୋଲିଛନ୍ତି। ମମିତାଙ୍କ ମା ତୁଳସୀ ମେହେର କହିଛନ୍ତି ଯେ ଆମେ ଚାହୁଁଥିଲୁ ମମିତାର ଯେମିତି ଛଟପଟ ହୋଇ ଜୀବନ ଗଲା ଗୋବିନ୍ଦର ମଧ୍ୟ ସେମିତି ଜୀବନ ଯାଉ। ଗୋବିନ୍ଦ ଆତ୍ମହତ୍ୟା କରିଛି, ଭଗବାନ ତାକୁ ଦଣ୍ଡ ଦେଇଛନ୍ତି। ଅନ୍ୟପଟେ ମମିତାଙ୍କ ବଡ଼ବାପା କୌଶିକ ମେହେର କହିଛନ୍ତି ଯେ ଆମ ଝିଅ ମମିତା ହତ୍ୟା ଘଟଣାରେ ଗୋବିନ୍ଦ ମୁଖ୍ୟ ନାୟକ, ଷଡ଼ଯନ୍ତ୍ର କରି ସେ ମମିତାକୁ ହତ୍ୟା କରିଥିଲା। ତାକୁ ଦଣ୍ଡ ଦେବା ପାଇଁ ଆମେ ପୋଲିସ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲୁ, ଅନୁରୋଧ କରିଥିଲୁ, ଭଗବାନଙ୍କୁ ପ୍ରାର୍ଥନା କରିଥିଲୁ। ସେ ଦଣ୍ଡ ପାଇବା ଏକ ପ୍ରକାର ନିଶ୍ଚିତ ଥିଲା, ମାତ୍ର ଆଇନରେ ଦଣ୍ଡ ପାଇବା ପୂର୍ବରୁ ସେ ନିଜକୁ ନିଜେ ଦଣ୍ଡ ଦେଇ ନିଜର ଅପରାଧ ସ୍ୱୀକାର କରିଛି। ଏ ମାମଲାରେ ଆଉ କିଛି ବ୍ୟକ୍ତି ମଧ୍ୟ ଅଭିଯୁକ୍ତ ଅଛନ୍ତି। ଆଇନ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବ ବୋଲି ଆମେ ଆଶାବାଦୀ ବୋଲି କହିଛନ୍ତି ମମିତାଙ୍କ ବଡ଼ବାପା କୌଶିକ ମେହେର। ସେ ଆମର ମନସ୍କାମନା ସମ୍ପୂର୍ଣ୍ଣ ହେଲା, ଆମେ ସେଠି ଆମେ ଖୁସି ଅଛୁ। ଆରୁ ଆମର ପୋଲିସ ମାନଙ୍କ ଆଉ ଏଇଟା ମାନେ ସବୁ ଆମର ସାଙ୍ଗିଥିଲେ, ଆରୁ ସବୁ ଆମର ସମ୍ପୂର୍ଣ୍ଣ ହେଲା। ଆରୁ ଆମେ ଆର କାଣା କହୁ ଭାଇ, ଆଉ ଆଜି ଗୋବିନ୍ଦ ସାହୁ ଯେନ୍ ଆତ୍ମହତ୍ୟା କଲା, କୋର୍ଟ ଦେବାର କଥା ସେଟା ତ ଉପରବାଲା ଦେଇଦେଲା, କିନ୍ତୁ କୋର୍ଟ ଦେଇଥିଲେ ଆମେ ବହୁତ ଖୁସି ହେଇଥିଲୁ। ତୁମ ଲୋକେ ତ ସମସ୍ତେ ଜାଣିଥିତେ, ଆଉ ମୋ ଦେହ ତ ଠିକ୍ ନାଇଁ ନା, ମୁଁ ବେଶୀ କିଛି କହିବାର ନାଇଁ ନା। ଏନ୍ତା ଲୋକ ବଞ୍ଚବାର ଅଧିକାର ନାଇଁନ, ଫାଶୀ ଦେବାର ଅର୍ଥ କାଣା ଯେ ଗୋଟେ ଲୋକ ସମାଜ ଉପରେ ଏତେ ଘୃଣ୍ୟ ଲୋକ ବଞ୍ଚବାର ଅଧିକାର ନାଇଁନ ବୋଲିକରି କୋର୍ଟ ବିଚାର କରସି। ତେଣୁ ସେ ନିଜେ ବିଚାର କଲା ଯେ ପ୍ରକୃତିରେ ମୁଁ ଦୋଷୀଦାର, ମୁଁ ଦୁନିଆତି ବଞ୍ଚବାର ଅଧିକାର ମୋର ନାଇଁନ ବୋଲିକରି, ତେଣୁକରି ସେ ଫାଶୀ ନିଜେ ଲଗେଇ ହେଇକରି ମରିଛେ। ନିଶ୍ଚିତ ଭାବରେ ଠିକ୍ ଚାଲୁଛେ, ଆଗାମୀ ଦିନରେ ବି ଯେନ୍ ଚାଲବା ସେମାନେ ବି ଠିକ୍ ଦଣ୍ଡ ପାଇବେ ଯେନ୍ମାନେ ସହଯୋଗ କରିଛନ୍। ଯେହେତୁ ଆମେ ଯଦି ନିଆଁକେ ଭରସା ନାଇଁ କର୍ମୁ, ନିଆଁ ଭରସାଟା ତ ଭଗବାନ ଲାଗି ନେଇସେ ନା, ମଣିଷ ସମାଜ ଲାଗି ଅଛେ। ଯେନ୍ମାନେ ଦୋଷୀ ତାଙ୍କର ଲାଗି ଅଛେ, ଯେନ୍ମାନେ ନିଆଁ ପାଇବା ଲାଗି ତାଙ୍କର ଲାଗି ଅଛେ। ତେଣୁ ଆମେ ନିଆଁ ପାଇବା ଲାଗି ଖୋଜୁଥିଲୁ, ନିଆଁ ପାଇସାରିଛୁ, ଏବଂ ଆଗାମୀ ଦିନରେ ବି ଯେନ୍ ବାକି ଅଛେ ସେଥିରେ ବି ନିଆଁ ପାଇମୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।